ଯଦି ଓଷା ବାର ଦିନ ଗୋଟେ ପ୍ରକାରର ଡାଲମା କି ଘାଣ୍ଟ ଖାଇକି ବୋର୍ ହେଇଗଲେଣି ତାହେଲେ କେବେ କେବେ ଡାଲି ଭାତ ସହିତ ଏମିତି ଶାଗ ତରକାରୀକି ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତା ଛଡ଼ା ଶାଗ ତରକାରୀକୁ ମାତ୍ର 10-15 ମିନିଟ୍ ଭିତରେ ବନେଇବା, ନା ମସଲା ବାଟିବାକୁ ପଡ଼ିବ, ନା ଘଣ୍ଟା ଘଣ୍ଟା ଚୁଲି ପାଖରେ ଛିଡ଼ା ହେବାକୁ ପଡ଼ିବ। ଆଉ ବନେଇକି ଯାହାକୁ ଖୁଆଇବେ ସେ ସବୁବେଳେ କହିବେ ଏମିତି ବନାଅ। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରନ୍ତୁ। ତା ସହିତ ମୋ ରୋଷେଇକୁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ, ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ସେଠି ବି ଫଲୋ କରନ୍ତୁ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବିନା ପିଆଜ ରସୁଣରେ ବିନା ମସଲାରେ ସବୁଠୁ ସହଜ ଆଉ ଶୀଘ୍ର କୋଶଳା ଶାଗ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ଥାଳିରେ ଶାଗ ଆଉ ପରିବାକୁ ନେଇ ଆସିଛି। ମୁଁ ଏଠି 2 ବିଡ଼ା କୋଶଳା ଶାଗ ନେଇଛି, ତା ସହିତ ଗୋଟେ ଛୋଟ ବାଇଗଣ ନେଇଛି, ତା ସହିତ ଶାଗ ତରକାରୀରେ ବଡ଼ିର ବାସ୍ନା ପାଇଁ କିଛି ପାଣି କଖାରୁ ବଡ଼ି ନେଇଛି, ତା ସହିତ 2ଟା ସାରୁ ଆଉ ଗୋଟେ ଆଳୁ ମଧ୍ୟ ନେଇଛି। ମୁଁ ଏଠି ଯେତିକି ଶାଗ ତରକାରୀ ବନେଇବି 3-4 ଜଣଙ୍କ ପାଇଁ ହେବ। ଆପଣ ସେ ଅନୁସାରେ ଶାଗ ଆଉ ପରିବାର କ୍ୱାଣ୍ଟିଟିକୁ କମ୍ ବେଶୀ କରିବେ। ଏବେ ଏହି ଶାଗ ଥାଳିକୁ ନେଇଯିବି ଆଉ ଏ ସବୁକୁ ଧୋଇକି କାଟିକି ନେଇ ଆସିବି। ଏଠି ଦେଖନ୍ତୁ ଶାଗ ଆଉ ପରିବାକୁ କାଟିକି ନେଇ ଆସିଛି। ଏବେ ଚାଲନ୍ତୁ ଗ୍ୟାସ୍କୁ ଅନ୍ କରିବା, ପ୍ରଥମେ ବଡ଼ିକୁ ଭାଜିବା। ସେଥିପାଇଁ ଏଠି ଦେଖନ୍ତୁ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଛି। ଏବେ କଡ଼େଇରେ ଦେବି 2 ଚାମଚ ରିଫାଇନ୍ ତେଲ, ଯେହେତୁ ଆମେ ଏଠି ବିନା ପିଆଜ ରସୁଣରେ ବନାଉଛୁ ସେଥିପାଇଁ ରିଫାଇନ୍ ତେଲର ୟୁଜ୍ କରିବା। ତେଲ ଯେମିତି ଗରମ ହୋଇଯିବ ଏବେ ଏଥିରେ ବଡ଼ିକୁ ନେଇକି ପକାଇଦେବା। ମୁଁ ଏଥିରେ 14-15ଟା ଭଳିଆ କଖାରୁ ବଡ଼ି ନେଇଛି, ଆପଣ 8ରୁ ଟିକିଏ କମ୍ ବା ବେଶୀ ମଧ୍ୟ ପକାଇ ପାରିବେ। ତା ଛଡ଼ା ଯଦି କଖାରୁ ବଡ଼ି ନଥିବ ଫୁଲ ବଡ଼ିରେ ମଧ୍ୟ ବନେଇ ପାରିବେ। ଏଠି ଦେଖନ୍ତୁ ବଡ଼ି ପୁରା ଲାଲ ଲାଲ ହୋଇକି ଭାଜି ହୋଇଗଲାଣି, ଏମିତି ହିଁ ଭାଜିବେ। 8ରୁ କମ୍ କି 8ରୁ ବେଶୀ ମଧ୍ୟ ଭାଜିବେନି। ଏବେ ଏହି ସବୁତକ ଭଜା ବଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଚାଲନ୍ତୁ ଶାଗ ତରକାରୀ ବନେଇବା ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ ମୁଁ ସେଇ କଡ଼େଇରେ ଆଉ 1 ଚାମଚ ତେଲ ଦେଇଦେବି। ତେଲ ଯେମିତି ଗରମ ହୋଇଯିବ ଏବେ ଏଥିରେ କିଛି ଫୁଟଣ ପକାଇବା। ଫୁଟଣରେ ମୁଁ ଏଠି ଗୋଟେ ଗିନାରେ ନେଇଛି 1 ଛୋଟ ଚାମଚ ଫୁଟଣ, 1 ତେଜପତ୍ର, 1/4 ଟିସ୍ପୁନ୍ ହେଙ୍ଗୁ, 2-3ଟା ଶୁଖିଲା ଲଙ୍କା। ଏବେ ଆକୁ ନେଇକି ତେଲରେ ପକାଇଦେବା। ପକାଇଲା ପରେ 20-30 ସେକେଣ୍ଡ ପାଇଁ ତେଲରେ ଭାଜି ହେବାକୁ ଛାଡ଼ିବା, ଯେମିତି ଫୁଟଣ ଟିକେ ଭାଜି ହୋଇଯିବ। ଏବେ ଏଥିରେ ଯେଉଁ ପରିବାକୁ କାଟିକି ରଖିଥିଲେ ସେଥିରୁ ପ୍ରଥମେ ଆଳୁ ଆଉ ସାରୁକୁ ତେଲରେ ଦେଇକି ଟିକିଏ ଗୋଳାଇଦେବା। ତାପରେ କଡ଼େଇକୁ କଭର କରିକି ଆକୁ 2-3 ମିନିଟ୍ ଯାଏଁ ଭାଜିବା। ଏମିତି କଲେ ସାରୁର ଲାଳ ଅଂଶ କମିବ ଆଉ ଆଳୁ ବି ଭାଜି ହୋଇଯିବ। ଯେହେତୁ ବାଇଗଣ ନରମ ପରିବା ସେଥିପାଇଁ ଆକୁ ତେଲରେ ନ ଭାଜିକି ଲାଷ୍ଟରେ ପଡ଼ିବ। ଏଠି ଦେଖନ୍ତୁ ଆଳୁ ସାରୁ ଭାଜି ହୋଇଗଲାଣି। ଏବେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି 1/2 ଚାମଚ ହଳଦୀ ଗୁଣ୍ଡ, 1/2 ଚାମଚ ରାଗ ଲଙ୍କା ଗୁଣ୍ଡ, ରାଗ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିବେ, ତା ସହିତ 1 ଚାମଚ ଜିରା ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଆଉ ଲାଷ୍ଟରେ 2 ଚାମଚ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡର କ୍ୱାଣ୍ଟିଟି ବାକି ସବୁ ଗୁଣ୍ଡ ମସଲାରୁ ଟିକିଏ ବେଶୀ ପଡ଼ିବ। ଏବେ ଏହି ସବୁତକ ଗୁଣ୍ଡ ମସଲାକୁ ଆଳୁ ଆଉ ସାରୁ ସହିତ ପକାଇଦେବା। ଧ୍ୟାନ ରଖିବେ ଗୁଣ୍ଡ ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋରେ ରହିବ। ଏବେ ମସଲାକୁ ପକାଇଲା ପରେ ଚାମଚରେ ଟିକିଏ ଗୋଳେଇକି ସାଙ୍ଗେ ସାଙ୍ଗେ ଏଥିରେ ଅଳ୍ପ ଗରମ ପାଣି ପକାଇଦେବା, ତାକି ମସଲା ପଡ଼ିବନି। ଏବେ ଏ ମସଲାକୁ 12-15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର କରିକି କଷୁଥିବା। ମଝିରେ ମଝିରେ 1-2 ଥର କଭରକୁ ଖୋଲୁଥିବେ ଆଉ ମସଲାକୁ ଗୋଳାଉଥିବେ, ଯେମିତି ଦେଖିବେ ତେଲ ଅଲଗା ହେବା ଷ୍ଟାର୍ଟ ହେବ ଆଉ ମସଲାରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଏଥିରେ ଗରମ ପାଣି ପକାଇବା। ମୁଁ ଏଥିରେ 1.5 ଗ୍ଲାସ୍ ପାଖାପାଖି ପାଣି ପକାଇଛି। ପାଣି ପକାଇଲା ପରେ ପୁଣି ଥରେ କଡ଼େଇକୁ କଭର କରିକି ପାଣିକୁ ଭଲସେ ଫୁଟିବାକୁ ଛାଡ଼ିବା। ଏଠି ଦେଖନ୍ତୁ ପାଣିକୁ ଫୁଟିବା ପାଖାପାଖି 5 ମିନିଟ୍ ହୋଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ବାଇଗଣକୁ ପକାଇଦେବା। ପକାଇଲା ପରେ ବାଇଗଣକୁ ବି 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। ଯେହେତୁ ବାଇଗଣ ନରମ ପରିବା ବହୁତ ଶୀଘ୍ର ସିଝିଯିବ, ଯେମିତି 2 ମିନିଟ୍ ହୋଇଯିବ ଏବେ ଏଥିରେ ଆଗରୁ କାଟିକି ରଖିଥିବା ଶାଗକୁ ଆଣିକି ଏଥିରେ ପକାଇଦେବା। ତା ସହିତ ଏଥିରେ ଭଜା ବଡ଼ିକୁ ବି ପକାଇଦେବା। ପକାଇଲା ପରେ ଆକୁ ଭଲସେ ଗୋଳାଇଦେବା। ଗୋଳାଇଲା ପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇକୁ ପୁଣି ଥରେ କଭର କରିକି 2-3 ମିନିଟ୍ ପାଇଁ ଶାଗ ସିଝିଲା ପର୍ଯ୍ୟନ୍ତ ଛାଡ଼ିବା। ଶାଗ ପକାଇଲା ପରେ ବେଶୀ ସମୟ ଲାଗିବନି, ବହୁତ ଶୀଘ୍ର ହୋଇଯିବ। ଏଠି ଦେଖିପାରୁଥିବେ ଆଳୁ ବି ବହୁତ ଭଲସେ ସିଝିଗଲାଣି।
ମୁଁ ଗୋଟେ ଆଳୁକୁ ଚାମଚରେ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ ଏବେ ଏଥିରେ ଲାଷ୍ଟରେ କିଛି କୋରା ନଡ଼ିଆ ପକାଇବା। ନଡ଼ିଆ ବହୁତ ଅଳ୍ପ ପକାଇବେ, ଜମା ହେଲେ ବେଶୀ ପକାଇବେନି। ନଡ଼ିଆ ପକାଇଲା ପରେ ଆକୁ ପୁଣି ଥରେ ଭଲସେ କୋଳେଇଦେବା ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କାହିଁକିନା ନଡ଼ିଆ ପକାଇଲା ପରେ ଆଉ ଜମା ହେଲେ ଗ୍ୟାସ୍କୁ ଅନ୍ ରଖିବେନି, ନହେଲେ ଟେଷ୍ଟ ଭଲ ଲାଗିବନି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ମୁଁ ଆଜି ଆକୁ ଦ୍ୱିପହରର ଖାଇବାରେ ଭାତ ସହିତ ବାଢ଼ିଥିଲି, ଖାଇବାକୁ ବହୁତ ହି ଭଲ ଲାଗିଲା। ଆଶା କରୁଛି ଆଜିର ଏ ଶାଗ ତରକାରୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆମ ରୋଷେଇକୁ କେଉଁଠୁ କେଉଁଠୁ ଦେଖୁଛନ୍ତି ମୋତେ କମେଣ୍ଟ କରିବାକୁ ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।